ଏୟାର ପଲ୍ୟୁସନରେ ଦେଶରେ ପ୍ରଥମ ହୋଇଥିବା ତାଲଚେର ସହରର ଦୃଶ୍ୟ ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ବାୟୁ ପ୍ରଦୂଷଣରେ ଶିକାର ହେଉଥିବା ଛୋଟ ଛୋଟ ଛୁଆ ଓ 5ରୁ 15 ବର୍ଷର ପର୍ଯ୍ୟନ୍ତ ଯେଉଁମାନେ ସବୁ ବାଳକ ବାଳିକା ଅଛନ୍ତି, ସେମାନେ କେଉଁ ଭଳିଆ ପ୍ରତିଦିନ ବିଷ ଖାଉଛନ୍ତି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ଯାଇଛି, ଏ ରାସ୍ତାଟି ଭରତପୁର ଓସିପିରୁ ଷ୍ଟାର୍ଟ ହେଇ ବଳରାମ ଓସିପି ପର୍ଯ୍ୟନ୍ତ ଯାଇଛି। ଏଇ ରାସ୍ତାରେ ପ୍ରତିଦିନ ଶହ ଶହ କୋଇଲା ଗାଡ଼ି ଯିବା ଆସିବା କରେ, ଯାହାଫଳରେ କି ବହୁତ ମାତ୍ରାରେ ପ୍ରଦୂଷଣ ସୃଷ୍ଟି ହୁଏ। ଏହି ପ୍ରଦୂଷଣରେ ସୃଷ୍ଟି ହେଉଥିବା କୋଇଲା ଗୁଣ୍ଡ ପାଖରେ ଥିବା ପୋଖରୀ, ମନ୍ଦିର ଏବଂ ସ୍କୁଲରେ ଯାଇ ଜମା ହେଉଛି। ଯେଉଁ ସ୍କୁଲରେ ଛୋଟ ଛୋଟ ଛୁଆମାନେ, 5ରୁ 15 ବର୍ଷର ଛୁଆମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କ ଭବିଷ୍ୟତ କେତେ ସୁରକ୍ଷିତ, ଆପଣମାନେ ବିଚାର କରନ୍ତୁ। ଦେଖନ୍ତୁ, ସ୍କୁଲଟି ରାସ୍ତାଠୁ କେତେ ପାଖରେ ଅଛି, ମନ୍ଦିର ବି କେତେ ପାଖରେ ଅଛି ଏବଂ ପୋଖରୀଟି କେତେ ପାଖରେ ଅଛି। ପୋଖରୀରେ ଭାଇମାନେ ବି ଗାଧଉଛନ୍ତି ଏବଂ ଦେଖନ୍ତୁ, ମନ୍ଦିର ଭିତରେ କୋଉ ଭଳିଆ ସବୁ ଡଷ୍ଟ ଜମା ହେଇଅଛି। ଦେଖନ୍ତୁ, କେମିତି ପାଣି ସବୁ କଳା ହେଇ ପଡ଼ିଛି। ଏୟାର ପଲ୍ୟୁସନରେ ଯଦି ସବୁଠାରୁ ବେଶୀ କିଏ ପ୍ରଭାବିତ ହେଉଥାଏ, ସେମାନେ ହେଉଛନ୍ତି ଛୋଟ ଶିଶୁ ଏବଂ 5ରୁ 15 ବର୍ଷର ଥିବା ପିଲାମାନେ ଏବଂ ବୁଢ଼ାବୁଢ଼ୀମାନେ। ଦେଖନ୍ତୁ, ଏଇ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ 5ରୁ 15 ବର୍ଷ ମଧ୍ୟରେ ତାଙ୍କ ବୟସ ଏବଂ ସେମାନେ ସବୁ ଛୋଟ ଛୁଆ। ସେମାନେ ସଚେତନତା ବିଷୟରେ କିଛି ଜାଣନ୍ତି ନାହିଁ। ଏଇ ଛୋଟ ଛୋଟ ଛୁଆମାନେ ଏଇ ସ୍କୁଲର ପଡ଼ିଆ ଭିତରେ ଖେଳୁଛନ୍ତି, ଗଛପତ୍ରରେ ବି ଖେଳୁଛନ୍ତି। ତ ଦେଖନ୍ତୁ, ଏଇ ଗଛରେ କେତେ ଡଷ୍ଟ ଅଛି, ଯେଉଁ ଡଷ୍ଟ ତାଙ୍କର ଲଙ୍ଗସକୁ ଆଫେକ୍ଟ କରୁଛି, ତାଙ୍କର ବ୍ଲଡ଼ରେ ଯାଇ ମିଶି ଯାଉଛି ଏବଂ ଧୀରେ ଧୀରେ ସେମାନଙ୍କୁ ରୋଗାକ୍ରାନ୍ତ କରିଦେଉଛି। ଯଦି ଏଇ ରାସ୍ତାଟିକୁ ବନ୍ଦ କରି କୋଇଲା ଖଣି ଭିତରେ ଗୋଟେ ବାଇପାସ୍ ସୃଷ୍ଟି କରି ଗାଡ଼ି ସବୁ ଚଳପ୍ରଚଳ କରାଯାଆନ୍ତା, ତେବେ ବହୁତ ଛୋଟ ଛୁଆମାନଙ୍କର ଜୀବନ ରକ୍ଷା ହୋଇପାରନ୍ତା। ଏୟାର ପଲ୍ୟୁସନ୍ ହେଉଛି ସାଇଲେଣ୍ଟ କିଲର, କିନ୍ତୁ ଏୟାର ପଲ୍ୟୁସନ୍ ପ୍ରତି ସଚେତନ ମଣିଷ ତାଠାରୁ ବି ଅଧିକ ଶକ୍ତିଶାଳୀ। ଆସନ୍ତୁ, ଆଜିଠାରୁ ନିଜର ଭବିଷ୍ୟତକୁ ସୁରକ୍ଷା କରିବା ଓ ନିଜର ଘର ଓ ବାହାର ସଫା ରଖିବା। ନୀରବ ରହିଲେ ବିଶ୍ୱ ଜିତିଯିବ, କିନ୍ତୁ ସଚେତନ ହେଲେ ଜୀବନ ରହିବ।